ମୁଁ ଆଉ ସେଠିକି ଯିବିନି, ମୁଁ ଏତେ ମାଡ଼ ଖାଇପାରିବିନି ନା, ମୁଁ ଯିବି ନାହିଁ। ତେଣୁ ଆମେ ବାପ ମା ଦେ ତାକୁ ବୁଝେଇଲୁ ନାଇଁ ତେବେ ସେ ଯାହା ଯଦି ନ ଯିବୁ ଆମେ ବାପ ମା ଯିବୁ ଅଥବା ତତେ ବୁଝିବୁ ଚଳେଇବୁ ନତେ ମୁଁ ଗରିବର ବହୁ ଖର୍ଚ୍ଚ ଖର୍ଚ୍ଚ ସବୁବେଳେ ମେଣ୍ଟେଇ ପାରିବ କହିକିରି ସେ ସବୁ କଥା ଚିନ୍ତା କରିକି ତମେ ଯାଇକି ଯାଇକି ଆଉ ଦେଖ ନାଇଁ ନା ଦର୍ଶନ ନାଇଁ ନା କିଛି ନାହିଁ ବୋବାରେ ମିଶିକି ହବ ତାଙ୍କର ଫୋନ୍ରେ ବୁଲାବୁଲି ସଦାବେଳେ ହୁଅନ୍ତି ଆଉ ଝଗଡ଼ା ହେଇଟି ନାଗେ ତାଙ୍କର। ଆଉ ସେ ଝିଅ 5 ଦିନ ହେଲା କିଛି ଖାଇନଥିଲା ପିଇନଥିଲା ଆଉ କିଛି ନ କହି ନ ପୋଛି ଏମିତି କୁଆଡ଼େ ଯାଇଛି, ଆମେ ତ ଖୋଜିକି ତ ପାହୁନାହୁଁ ତାକୁ। ଆଉ ଆଉ ଏଇ ଛୋଟ ଛୁଆ ବର୍ଷକର ଛୋଟ ଛୁଆଟା ତାକୁ ଛାଡ଼ି ଦେଇଛି, ସେ କ୍ଷୀର ପିଇବାକୁ ଯେଉଁ ଡଳ ବିକଳ ହେଉଛି ମାଆ ଠାରୁ ଯାକ ଦେଖିନି।